ସନ୍ଧାନ ପାଉନି। ପାଟି କଲେ ସୁଦେଶ, ଘର ଭିତରେ ସମସ୍ତେ ବନ୍ଧୁବାନ୍ଧବ ଭର୍ତ୍ତି ଅଛନ୍ତି। ସେମାନେ ଯେତେବେଳେ ଜାଣିବେ ଶ୍ରାବଣୀ ମରକୁ ଛାଡ଼ି ବେଦୀକୁ କୁଆଡ଼େ ଚାଲି ଯାଇଛି, ତାହେଲେ ମରଣକୁ ଯନ୍ତ୍ରଣା ପଡ଼ିଯିବ। କି ଉତ୍ତର ଦେବା ସେମାନଙ୍କୁ? ମତେ କିଛି ପଚାରିଲେ ମୁଁ କିଛି କହିପାରିବିନି ବାପା। କାହିଁକି ପଚାରିବିନି? ଏତେବେଳୁ କହୁଛୁ ପଚାରିବିନି। ପ୍ରଥମରୁ କହୁଛି ଝିଅର ମୁଣ୍ଡରେ ବସେଇକି ମୁଣ୍ଡ ବସନା। କଣ ହେଲା ଅବସ୍ଥା? ସେତେବେଳେ ବଡ଼ ସାହି କୁଆଡ଼େ ଚାଲିଗଲା। ଏ ବାପା ତମ ଗୋଡ଼ତଳେ ପଡୁଛି, ତମେ ଟିକେ ଚୁପ୍ ହେଇଯାଅ। ଆଉ ଡେରି କାହିଁ କରୁଛନ୍ତି? ରାତି ପାଇଲେ ଗୁରୁବାର, ଶ୍ରାବଣ ତ ଜଲ୍ଦି ପଠାନ୍ତୁ, ନନା ବ୍ୟସ୍ତ ହେଲେଣି। ଖାଲି ହାତ ଗଣ୍ଠି କହିଲେ ଆମେ ବାହାରିବୁ କି ନାହିଁ? ଏ ମାନବ ବାବୁ, ତମେ ମତେ କିଛି ସମୟ ଦିଅ, ମୁଁ ସବୁ ଠିକ କରିଦେବି। ହଁ ହଁ, ଠିକ କରିଦେବେ ମାନେ? ନାଇଁ ମାନବ ବାବୁ, କଥା କଣ କି? ମୋ ଝିଅ ଶ୍ରାବଣୀ ସେମାନଙ୍କ ଆଗରେ କିଛି କୁହ ନା, ସେମାନେ ମୋ ଭୂମିକି ଖରାପ ଭାବିବେ ବାପା। ତାମାନେ ଏମିତି କିଛି କଥା ଅଛି ଆପଣଙ୍କ ଭଉଣୀ ତାହେଲେ ଖରାପ ବୋଲି ଆପଣମାନେ ଆମକୁ କହିବେନି? ଏ ନାଇଁ ମାନବ ବାବୁ, ସେ କଥା ନୁହେଁ ଯେ ମୋ ଭଉଣୀକି ମୁଁ ବହୁତ ଭଲ ପାଏ ତ। ସେ ବାହା ହେଇ ଚାଲିଯିବା ପରେ ମୁଁ ତା ପାଇଁ ଦିନ ରାତି ବସି କାନ୍ଦିବି, ଏଇ କଥା ବାପା କହିବାକୁ ଚାହୁଁଥିଲି। ହଁ, ଆପଣ ବେଦୀକି ଯାଆନ୍ତୁ, ମୁଁ ମୋ ଭଉଣୀକି ନେଇ ବେଦୀରେ ଯାଇ ପହଞ୍ଚୁଛି। ଠିକ ଅଛି ଚାଲ, ଟିକେ ଜଲ୍ଦି ପଠାଅ। ହଁ, ଯା ଯା। এই সুদেশে আর কেতে মিছ কইব, কেতে ভুলর ভুলটাকে লুচি রখিব। যেতবে সমস্তে সব কথা জানি যাবে সেতবে তু কোন করিব? ଆଉ ଏ ସ୍ୱଦେଶ ଏ ଦୁନିଆରେ ନଥିବ ବାପା। আরে তুই যদি এতে ভাঙি পড়িব তাহলে মতে সান্ত্বনা দেব কিয়ে? বুঝি সুঝি এ বইরাকে বুড়াটাকে বঞ্চাই রখিব কিয়ে? ବାପା যাচ্ছি সবু সত্য কথা কইদেবি, বেদি উপর বড়কে ফেরাই দেবে। ବାପା, ତମ ଗୋଡ଼ତଳେ ପଡିଛି, କାହାକୁ କିଛି କୁହନି। ତମେ ଘରେ ଚୁପଚାପ ବସ, ଯାହା କରିବା କଥା ମୁଁ କହୁଛି। ଯା ଘର ଭିତରକୁ ଯା। ଆରେ ତୁମେ ଏ ବିଷୟରେ ଠିକ କାହିଁକି ଆସିଛ? ଆଉ ଯୋଉ ବରଟା ତୁମକୁ ବାହା ହବାକୁ ଆସିଛି ତା ଅବସ୍ଥା କଣ? ହଁ ହଁ, ବାହା ହବ। ତମେ ମତେ ବାହା ହବ? ଏ ଭୂମି, ତମେ କନ୍ୟା ବେଶରେ ଘରକୁ ଆସିଛ, ମତେ ବହୁତ ଭଲ ପାଅ। ବାହାଘର ହବ, ଏଇ ବେଦୀ ଉପରେ ବାହାଘର ହବ। ମୋ ଭୂମି ପାଇଁ ଆସିଥିବା ବର ସମ୍ଭବକୁ ତମେ ବେଦୀ ଉପରେ ବସି ବାହା ହବ। ମାର ଭୂମି, ମୁଁ ତମକୁ ଗୋଟେ ଭୁଲ ପ୍ରସ୍ତାବ ଦେଇଛି। ମାର, ଆରେ ମାରି ମାରି ମତେ ଶେଷ କରିଦିଅ। ଏ ଭୂମି, ଏ ଭୂମି, ତମେ ଘର ଛାଡ଼ି କନ୍ୟା ବେଶରେ ଘରକୁ ଆସିଛ, ହେଲେ ମୋ ଭଉଣୀ ଶ୍ରାବଣୀ କନ୍ୟା ବେଶରେ ମଙ୍ଗଳା ହେଇ ସାରିବା ପରେ ସେ ଘର ଛାଡ଼ି ପଳେଇ ଯାଇଛି। ବରବେଦୀ ଉପରେ ବସିଛି। ଏ ଅବସ୍ଥାରେ ମୁଁ କଣ କରିବି ତମେ କୁହ? ଏ ତମେ ଯଦି ମତେ ଏତେ ଟିକେ ଭଲ ପାଉଥାଅ, ଆଉ ମତେ କଷ୍ଟ ହେଲେ ତମକୁ ଯଦି କଷ୍ଟ ହଉଥାଏ, ତାହେଲେ ମୋ କଥା ରଖ। ଓଢ଼ଣୀରେ ମୁହଁ ଲୁଚେଇ ତମେ ବେଦୀ ଉପରକୁ ଚାଲ। କାହିଁକି ତୁମେ ଏମିତି ସ୍ୱାର୍ଥପର ହେଇଯାଉଛ? ତମ ଭଉଣୀ ପାଇଁ ଆସିବା ଅବସ୍ଥା ମୋତେ ବାବା ପାଇଁ କହୁଛ? ମୁଁ ତମ ହାତରେ ରହୁଛି, ଆଉ ମୋତେ ଏମିତି କନ୍ଦେଇ ମାରୁନି। ତମେ ବି କଣ ମତେ କନ୍ଦେଇ ମାରିବ? ବୁଝିପାରିବେନି,
দেখ ତମ ମୋ ଭିତରେ ଭଲ ପାଇବା ଥିଲା ହେଲେ ସେ ଭଲ ପାଇବା କୌଣସି ଦିନ ଦୈହିକ ସମ୍ପର୍କରେ ପରିଣତ ହେଇନଥିଲା ଆମ ପ୍ରେମ ଥିଲା ପବିତ୍ର ପ୍ରେମ ତମେ ମୋ ଭଉଣୀ ହେଇଯିବା ପରେ ତମ ଭିତରେ ମୁଁ ଗୋଟେ ଭାଇର ହୃଦୟକୁ ଖୋଜିବି ମୋ ମାନ ସମ୍ମାନ ଯିବା ଆଗରୁ ମୋ ବାପାଙ୍କ ସମ୍ମାନ ମାଟିରେ ମିଶିଯିବା ଆଗରୁ ତମେ ବେଟିକି ଚାଲ ତମକୁ ମୋ ହାତ ଯୋଡୁଛି ଭୂମି ସ୍ୱାର୍ଥପର ଦୁନିଆ ମଣିଷଟି ନିଜ ଖୁସି ପାଇଁ ଅନ୍ୟର ଖୁସିକୁ ଜୋର କରି ଛଡ଼େଇ ଆଣେ ନିଜ ଭଉଣୀର ଭୁଲ ପାଇଁ ପ୍ରେମିକା ବୈଠି ବିନା ଦୋଷରେ ଫାଶୀ ଖୁଣ୍ଟକୁ ନେଇ ଚାଲେ ହେଲେ ମୁଁ ଏ କନ୍ୟା ବେଶରେ ଆଉ କାହା ବେଦୀରେ ବସେ ମୋର କୁଆରୀ ମଧ୍ୟରେ ଆଉ କାହା ହାତରୁ ସିନ୍ଦୁର ପିନ୍ଧେ ତମେ ସହିପାରିବ ତ ଆରେ ଏମିତି ଏକ ପ୍ରେମିକ ମୁଁ ଯେ ପ୍ରେମିକାକୁ ଆଉ ଜଣଙ୍କ ସହିତ ବାହା ହବାକୁ କହୁଛି ଏ ଭୂମି ତମେ ଯଦି ପ୍ରକୃତରେ ମତେ ଭଲ ପାଉଥା ମୋ ମାନ ସମ୍ମାନ ମାଟିରେ ମିଶିବା ଆଗରୁ ମତେ ବଞ୍ଚେଇ ଦିଅ ସବୁ କଥା ଶୁଣି ସାରିଲା ପରେ ସୁଦେଶ ଭାଇଙ୍କର ଅସହାୟତାକୁ ମୁଁ ଠିକ ବୁଝିପାରୁଛି ଭୂମିକା ଦେବୀ ମୋ ବୋଉକୁ ଜମାଟାକୁ ଆସିଲାଣି ତା ନୂଆ ବୋଉକୁ ଦେଖିବ ବୋଲି କେତେ ଆଶା ବାନ୍ଧିକି ସେ ବସିଛି କିନ୍ତୁ ମୁଁ କଣ କରିପାରିବି ତମେ ମୋ ସମ୍ଭବ ପାଇକି ଭାଇ ଆମ ଘରକୁ ଯିବ ମଶାଣି ଝିଅକୁ ସଜଉତେ ମୋ ବାପା ଆଗରେ ଟିକେ ନିର୍ମାଲ୍ୟ ଦେବ ତମେ ନିଜେ ବଞ୍ଚି ଆମ ସମସ୍ତଙ୍କୁ ବଞ୍ଚେଇବ ଭୂମିକା ଦେବୀ ବେଳେବେଳେ ମଣିଷ ଆଉ କାହା ଆଖିର ଲୋ ପଛକୁ ଯାଇ ନିଜ ଆଖି ଲୋ କଥା ଭୁଲିଯାଏ ଆଉ କାହା ଉପରେ ହସ ଦେଖିବା ପାଇଁ ଯାଇ ନିଜ ଆଖିର ଲୁଣିଆ ଲୁହକୁ ପିଇଯାଏ ଠିକ ସେମିତି ତ୍ୟାଗର ଜୀବନ୍ତ ପ୍ରତିମା ହେଇକି ମୋ ଭାଇ ପାଖରେ ଠିଆ ହବ ନିଷ୍ପତ୍ତି ତମ ଉପରେ କାହିଁକି ନା ଗୋଟେ ପଟେ ମୋ ଭାଇର ଜୀବନ ଆଉ ଗୋଟେ ପଟେ ଗୋଟେ ଭାଇର ଅସହାୟତା ମୋର ବିଶ୍ୱାସ ତମେ ଜଣେ ନାରୀ ତମେ ଠିକ ନିଷ୍ପତ୍ତି ନେବ ତା ନହେଲେ ଦିଟା ଜୀବନ ଚାଲିଯିବ ଈଶ୍ୱର କାହିଁକି ମୋତେ କୃଷ୍ଣ ଚୂଡ଼ା ଗଛ ପରି ଜନ୍ମ ଦଉଥିଲ ଦେଖା ଅଧିକ ମନ ମୋହିବି ପଇସାର ତତେ ରଖଣ ବୁଲିଛ ମୁଣ୍ଡରେ ଶୋଇ ରଙ୍ଗ ବେରଙ୍ଗର ଫୁଲ ଫୁଟେଇବି ନାଇଁ ସୁରେଶ ମୁଁ ପାରିବିନି ଯଦି ମାନୁଛ ମୋତେ ଏଇଠି ମାରିଦିଅ ହେଲେ ସେ ବ୍ୟକ୍ତିକି ଯିବା ପାଇଁ ମୋତେ ବାଧ୍ୟ କରନି ତମେ କଣ ଚାହୁଁଛ ମୋ ପରିବାରର ମାନ ସମ୍ମାନ ମାଟିରେ ମିଶି ଯାଉ ତମର ଏଇ ଭଲ ପାଇବା ମୋ ପ୍ରତି ଥିଲା আর তুমি বুঝো না কাহিকি প্রেমিক প্রেমিকা স্বামী স্ত্রী ঠারো ভাই ভৌণীর সম্পর্ক বহু ঊর্ধ্বরে এই তুমি মো পাই এতিকি করদেলে হে দেবী তোম ঋণ মু সারা জীবন সুঝি পারিবিনি মু তোমাকে হাত যোড়ুছি দেবী সুদেশ ମୁଁ ପାରିବିନି ମୁଁ ତମ କଥା ରଖି ପାରିବିନି